ରତ୍ନାକର ଆଡଭୋକେଟ୍ ଏଣ୍ଡ ଗୀତାନଗର ପରିଷଦର ସଭାପତି। ମ୍ୟାଡ଼ାମ କେତେ ବର୍ଷର କ'ଣ ଅନୁଷ୍ଠାନ ଏ ଅନୁଷ୍ଠାନ ଚାଲିଛି ଏଠି? ଏହି ଅନୁଷ୍ଠାନ ଚାଲିଛି ମାନେ ହେଇଗଲାଣି 24-25 ବର୍ଷ। ତା ଆଗରୁ ଅଳ୍ପ ଅଳ୍ପ ହେଉଥିଲା, କିନ୍ତୁ 25 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ କ'ଣ କେମିତି ଥିଲା, ଏବେ ତାର ଭିତରେ କ'ଣ ପରିବର୍ତ୍ତନ ହେଇଛି ଲୋକ ସଂଖ୍ୟା ଏତେ ନଥିଲା। ତାପରେ ଲାଇଟ୍ର ବ୍ୟବସ୍ଥା ଏଠି ବିଶେଷ ନଥିଲା, ଅନ୍ଧକାର ଥିଲା। ତେଣୁ ରଥ ଯାଏ ମାନେ ଏଇ ବ୍ରାହ୍ମଣମାନେ ତାଙ୍କୁ ଟାଣି ଟାଣିକି ନେଇଯାଆନ୍ତି, ପୁଣି ସେ ରଥ ପୁଣି ତାଙ୍କର ଗୁଣ୍ଡିଚା ପରେ ବାହୁଡ଼ା ଦିନ ତାଙ୍କୁ ନେଇ ଆସନ୍ତି। ତା ପରମ୍ପରା ରକ୍ଷା କରୁଥିଲେ। କିନ୍ତୁ ଏତେ ଜାକଜମକରେ ଯେମିତି ସୁବିଧା ବର୍ତ୍ତମାନ ଅଛି, ବର୍ତ୍ତମାନ ମ୍ୟୁନିସିପାଲିଟି ସବୁ ପ୍ରକାର ସୁବିଧା କରୁଛି, ପରିଷ୍କାର କରିବା, ତାପରେ ଆମ୍ବୁଲାନ୍ସର ସୁବିଧା, ଏଠି ମେଡ଼ିକାଲର ଟିମ୍ ମଧ୍ୟ ଅଛନ୍ତି ଏବଂ ସବୁ ପ୍ରକାର ଯେଉଁ ସୁବିଧା, ରାସ୍ତାଘାଟର ସୁବିଧା କରାହେଇଛି, ଲାଇଟ୍ର ବ୍ୟବସ୍ଥା କରାହେଇଛି। ଏହିସବୁ ଯୋଗୁଁ ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ବଢ଼ିଛି। ଠାକୁର ପ୍ରତି ଏଠି ଭକ୍ତଙ୍କର କେତେ କ'ଣ ଆବେଗ ସବୁ ରହିଛି, କ'ଣ କେମିତି? ଠାକୁର ତ ବହୁତ ପୁରାତନ, ଯଜାତି କେଶରୀଙ୍କ ଅମଳରୁ ଇଏ ହେଉଛନ୍ତି ମନ୍ଦିର। ତେଣୁ ବହୁତ ପୁରାତନ। ଆମର ଗୋଟିଏ ପରମ୍ପରା ଅଛି ଯେ ପୁରୀରେ ଆମର ଯେଉଁଦିନ ରଥଯାତ୍ରା ହୁଏ ସେଦିନ ଏଠି ଉଭାଯାତ୍ରା ହୁଏ, ତା ପରଦିନ ଏଠି ରଥ ଟଣା ହୁଏ। ତେଣୁ ଏ ପରମ୍ପରା ଅତି ପ୍ରାଚୀନ ଏବଂ ଏହି ପରମ୍ପରା ଅନୁସାରେ ଆମର ଏ ଯେଉଁ ରଥ, 3 ରଥ ପ୍ରତ୍ୟେକ ବର୍ଷ ସଜ୍ଜିତ ହୁଅନ୍ତି ଏବଂ ଠାକୁର ମଧ୍ୟ ତାଙ୍କର ରଥ ପ୍ରତିଷ୍ଠା ପରେ ଠାକୁର ଆସନ୍ତି ପହଣ୍ଡି ବିଜେ କରିକିରି ଏଠି ଆସିକି ଠାକୁର ରହନ୍ତି। ବହୁତ ଭକ୍ତର ସମାଗମ ହୁଏ, ରାତି ଯାକ ସବୁ ଆସନ୍ତି, ଭୋଗ କରନ୍ତି, ନିଜର ମାନସିକ ପୂରଣ କରନ୍ତି। ଏସବୁଥିରେ ବହୁତ ଭକ୍ତ ନିୟୋଜିତ ରହନ୍ତି ଏବଂ କାଲି 3ଟା ବେଳକୁ ଏଇ ଯେଉଁ ରଥଟଣା ବ୍ୟବସ୍ଥା ହୁଏ, ସଂକୀର୍ତ୍ତନ ମଣ୍ଡଳୀ, ବହୁତ ଲୋକଙ୍କର ସେତେବେଳେ ସମାଗମ ହୋଇଥାଏ। ଯାଜପୁର ଜିଲ୍ଲାର ବହୁତ ପ୍ରାନ୍ତରୁ ଲୋକ ଆସନ୍ତି।